କାହାରି ମନକୁ ଆଘାତ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଜନହିତରେ ଜାରି। ଦେଖନ୍ତୁ ଆଜ୍ଞା, ଆମର ଟୋକା ମାନେ ଏଇ କୋରୋନା ସାଙ୍ଗରେ ଯୁଦ୍ଧ କରିଦେବେ, କିନ୍ତୁ ଏ ମାଣ୍ଡୁ ଛେଉଣ୍ଡ ଅବସ୍ଥା ସାଙ୍ଗରେ ଯୁଦ୍ଧ କରିପାରିବିନି ଆଜ୍ଞା। କାରଣ ଏଇ କୋରୋନା ସିଚୁଏସନରେ ସମସ୍ତଙ୍କର ମାଣ୍ଡୁ ଯାଇ ଗାଁରେ, ଆଉ ଟୋକା ଗୁଡ଼ା ସବୁ ଚିଞ୍ଚତରେ ବୁଲୁଛନ୍ତି। ଆଉ ଆଜ୍ଞା, ସେ ରାତିରେ ଯେଉଁ ଫୋନ୍ ଆସୁଛି, ଫୋନ୍ରେ ମାଣ୍ଡୁ କହୁଛି, ଧନ ମୁଁ ତମକୁ ଖୋଜୁଛି, ପାଖରେ ଥିଲେ ଟିକେ କୁତୁ କୁତୁ ହେଇଥାନ୍ତେ, ଟିକେ ଗୋଡ଼ ଲଦିକି ଶୋନ, କି ପ୍ରେମ। ଏମିତି କଥା ଶୁଣିଲା ବେଳକୁ ଆଜ୍ଞା ମନ ପୁରା ମର୍ମାହତ ହେଇଯାଉଛି। ଆଜ୍ଞା ମୋର ବି ହେଉଛି, କାରଣ ମୋର ବି ଗୋଟିଏ କୁତୁରିଟେ ଅଛି, ତାକୁ ବି ମୁଁ ଭାରି ଖୋଜୁଛି ଏ କୋରୋନା ସମୟରେ। ଲୋକମାନେ ଆମ ଟୋକାମାନେ ଚାହିଁକି ରହିଛନ୍ତି କେବେ ଲକଡାଉନ୍ ଖୋଲିବ, କେବେ ପାର୍କକୁ ଯିବେ, ଗୁଟରେ ଗୁଟରେ କୁତୁର କୁତୁର ସୁତୁର ସୁତୁର ଏଇଭଳିଆ ଟିକେ ହେବେ ଆଉ। କିନ୍ତୁ ଆଜ୍ଞା କେବେ ଜଣାପଡ଼ୁନି। 30 ଜୁନ୍ ତାରିଖ ଗୃହ ମନ୍ତ୍ରାଳୟ ଆଦେଶ ଦେଲେ 30 ଜୁନ୍ ତାରିଖ ପର୍ଯ୍ୟନ୍ତ ପୁରା ଲକଡାଉନ୍ ପାଳନ ହେବ। ଏଇ କଥା ଶୁଣିକି ମୋ ସାଙ୍ଗ ଆଜ୍ଞା କୋମାରେ ପଳେଇଲା। 2 ଘଣ୍ଟା ପର୍ଯ୍ୟନ୍ତ କାହା ସାଙ୍ଗରେ କଥାବାର୍ତ୍ତା ହେଲାନି। ମୁଁ କହିଲି, ଶଳା କ'ଣ ହେଲା କିରେ ତୋର, ତୁ କାହିଁ ଏମିତି ହେଉଛୁ? ସେ କହିଲା, ସାଙ୍ଗ ଘରେ ମୁଁ ମାଡ଼ ହେଇକି ଯାଇଥିଲି, କେତେ ଝଗଡ଼ା ହେଲି ବାପା ମା ସାଙ୍ଗରେ, ଭାବିଲି ଏଇ ତ ମେ ମାସ ସରିଲେ ମୋ ମାଣ୍ଡୁ ପଳେଇ ଆଇବ, ମାଣ୍ଡୁ ପଳେଇ ଆଇଲେ ତାପରେ ମାଣ୍ଡୁ ଯୋଜନା ଖେଳ ହେବ, ପାର୍କ ନେଇ ପଳେଇବି, ଖଣ୍ଡଗିରି, ଉଦୟଗିରି, ଜୟଦେବ ବାଟିକା। କିନ୍ତୁ କିଛି ହେଲାନି ରେ ସାଙ୍ଗ। ମତେ ସେ ଏମିତି କହିଲା, ମତେ ଲାଗିଲା ଯେ ସେ ଶଳାଟି ବୋଧେ ସୁଇସାଇଡ୍ କରିଦେବ। କିନ୍ତୁ ଆଜି ସକାଳୁ ଆଜ୍ଞା ହଠାତ୍ ଉଠିକି ଆଜ୍ଞା ଯୋଉ ଖୁସି ହଉଛି କୁହନ୍ତୁନି, ଖୁସି ହେଇକି ପୁରା ଡେଇଁକି ମୁଁ କହିଲି, ଆରେ ଶଳା ଟିକେ ଶୋଇବାକୁ ଦେ, ସକାଳଟାରୁ କାହିଁ ହଉଛୁ? ସେ କହୁଛି, ସାଙ୍ଗ ଜୁନ୍ 1 ତାରିଖ ସବୁ ଲକଡାଉନ୍ ଫିଟିଯିବ, ରାଜ୍ୟ ସରକାର ଘୋଷଣା କରିଛନ୍ତି, ସ୍କୁଲ କଲେଜ ଖୋଲା ହବ। ମୁଁ ବି ଖୁସି ହେଇଗଲି, କାରଣ ମୋର ବି ଗୋଟେ ମାଣ୍ଡୁ ଅଛି ତ। ମୁଁ ବି ଖୁସି ହେଇଗଲି। ମୁଁ କହିଲି, ଶଳା ସତ କଥା, ତାହେଲେ ବଢିଆ ହେଲା ଆଉ। ତାପରେ ଆଜ୍ଞା ମୁଁ ନ୍ୟୁଜ୍ ଖୋଲିଲି। ଆଉ ନ୍ୟୁଜ୍ ଖୋଲିଲା ପରେ ଜଣା ପଇଲା ଯେ ଆଜ୍ଞା ଖାଲି ସ୍କୁଲ ଆଉ କଲେଜ ଖୋଲା ହବ, ଖାଲି ମାଷ୍ଟର ମାନେ ଆଇବେ ଅନଲାଇନ୍ ପାଠ ପଢେଇବାକୁ, ପିଲା ଛୁଆ କେହି ଆସିପାରିବେନି ପାଠ ପଢିବାକୁ। ମାନେ ଘରେ ରହିକି ଅନଲାଇନରେ ପାଠ ପଢିବ, କେନ୍〜ପକେଇବ ଅନଲାଇନରେ। ଆଜ୍ଞା କ'ଣ ଗୋଟେ କରନ୍ତୁ, ସ୍କୁଲ କଲେଜ ଖୋଲି ଦିଅନ୍ତୁ। ଆଜ୍ଞା ଟୋକା ଗୁଡ଼ା ଭାରି ଅବସ୍ଥା, ମାନେ ତାଙ୍କ ବହୁତ ଖରାପ ଅବସ୍ଥା ହେଲାଣି। ତାଙ୍କ ମାଣ୍ଡୁ ମାନେ ଗାଁରେ ଅଛନ୍ତି, ଟୋକା ଗୁଡ଼ା ଛିଞ୍ଚତର ହେଇ ବୁଲୁଛନ୍ତି। କେତେବେଳେ କ'ଣ ହେଇଯାଇପାରେ, ମୁଁ ତ ସହିପାରୁନି। ଆପଣ Do like and subscribe. Suraj Kila.